ଭଳି କି ଭଳି ମୁଖା ସାଙ୍ଗକୁ ହର୍ବାଲ ରଙ୍ଗ, କିଏ କିଣୁଛି ସ୍ପାଇଡରମ୍ୟାନ୍ ମୁଖା ତ ଆଉ କିଏ କିଣୁଛି ନାଲି ନେଳି ରଙ୍ଗର ଅବିର। ଏଥର ରାଜଧାନୀବାସୀଙ୍କ ପ୍ରଥମ ପସନ୍ଦ ପାଲଟିଛି ବିଭିନ୍ନ ଭେରାଇଟିର ମୁଖା ଏବଂ ହର୍ବାଲ ରଙ୍ଗ। ହୃଦୟ ଚାହୁଁଛି ଏଥର ହର୍ବାଲ ହୋଲି ଖେଳିବାକୁ, ସେଥିପାଇଁ ବଢ଼ିଛି ହର୍ବାଲ ରଙ୍ଗର ଚାହିଦା। ଭୁବନେଶ୍ୱରର ସବୁ ଛକରେ ଖୋଲିଛି ଭଳି କି ଭଳି ରଙ୍ଗର ପସରା। ନାଲି ନୀଳ ହଳଦୀ ସବୁଜ ନାରଙ୍ଗୀ ରଙ୍ଗକୁ ସାଙ୍ଗରେ ନେଇ ଆସିଛି ଫଗୁଣ। ଆସନ୍ତାକାଲି ହୋଲି, ଯେଉଁଥିପାଇଁ ଚଳଚଞ୍ଚଳ ରଙ୍ଗ ଦୋକାନ। ହର୍ବାଲ ରଙ୍ଗଠୁ ମହକଯୁକ୍ତ ଅବିର କିଣିବାକୁ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଆଗ୍ରହ କରୁଛନ୍ତି। ମହକଯୁକ୍ତ ଅବିରର କିଲୋ ପିଛା ଦାମ୍ ରହିଛି 160 ରୁ 200 ଟଙ୍କା। ହର୍ବାଲ ରଙ୍ଗ ଦର 150 ଗ୍ରାମକୁ 60 ଟଙ୍କା। ସେହିଭଳି ବିଭିନ୍ନ ମାସ୍କ ବା ମୁଖା 10 ଟଙ୍କାରୁ ଆରମ୍ଭ ହୋଇ 200 ଟଙ୍କାରେ ବିକ୍ରି ହେଉଛି। ସ୍ପାଇଡରମ୍ୟାନ୍ ମାସ୍କ ସହିତ ନକଲି ଚୁଟିର ରହିଛି ଚାହିଦା। ଆମର ଭାଇଚାରାର ପର୍ବ, ରଙ୍ଗର ପର୍ବ ହୋଲି, ସମସ୍ତେ ସମସ୍ତ ସାଙ୍ଗରେ ଏକାଠି ମିଳିମିଶିକରି ରଙ୍ଗର ପର୍ବ ପାଳନ କରିବା ଏବଂ 2022 ସମସ୍ତଙ୍କର ମଙ୍ଗଳମୟ ହଉ, ଶୁଭ ହଉ। ଛୁଆଙ୍କ ପାଇଁ ଏଇସବୁ ମୁଖ ଗୁଡ଼ା ଭଲ ଲାଗିବ, ଆଉ ଛୁଆମାନେ ତ ଆସିଛନ୍ତି ପିଚକାରୀ ରଙ୍ଗ ସବୁ ନେଇ ଖେଳିବେ। ଆର ବର୍ଷ ତ ବନ୍ଦ ଥିଲା, ଏଥର ଟିକେ ଖେଳିବେ ଆଉ ଭଲ ଲାଗିବ ଟିକେ ଆଉ, ଯାହା ଖୋଲିଲା ଟିକେ ଭଲ ଲାଗିବ। ଅନ୍ୟପଟେ 2 ବର୍ଷ ହେଲା ବେପାର ଠପ୍ ହୋଇଯାଇଥିଲା, ତେଣୁ ଭଲ ମାଲ ମଧ୍ୟ ନଥିଲା। ଏବେ ଦିଲ୍ଲୀ ଏବଂ କୋଲକାତାରୁ ଏଥର ଭଳି କି ଭଳି ମାସ୍କ ଓ ପିଚକାରି ଆସିଛି, ଯାହା ଲୋକଙ୍କ ପସନ୍ଦ ପାଲଟିଛି। ବ୍ୟବସାୟୀ ଭଲ 2 ପଇସା ରୋଜଗାର କରି ଖୁସି ଥିବା ବେଳେ ଗ୍ରାହକମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ଚଳିତ ବର୍ଷ ମଧ୍ୟ ସର୍ବସାଧାରଣ ସ୍ଥାନରେ ହୋଲି ଖେଳକୁ ବାରଣ କରାଯାଇଛି, କିନ୍ତୁ ଦୋକାନଗୁଡ଼ିକ କଟକଣା ମୁକ୍ତ ରହିଥିବାରୁ ରଙ୍ଗର ହୋଲସେଲ୍ ମାର୍କେଟରେ ରଙ୍ଗ ପାଇଁ ଭିଡ଼ ଜମୁଛି ବୋଲି କହିଛନ୍ତି ବ୍ୟବସାୟୀ। ଆପଣ ତ ଦେଖୁଛନ୍ତି ଯାହା ସବୁ ଭେରାଇଟିର ଅଛି, ହେଲେ ହର୍ବାଲ ରଙ୍ଗ ସବୁ ଅଛି ତ ହର୍ବାଲ ରଙ୍ଗର ଆଜ୍ଞା। ବେଶୀ 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ଼ ପାଇଁ, ଏ ବର୍ଷ ଟିକେ ବେଶୀ ଲୋକମାନେ ଆକୃଷ୍ଟ ଅଛନ୍ତି ମାନେ ଇଏ ପାଇଁ, ହୋଲି ପାଇଁ, ଫଗ ହୋଲି ପାଇଁ। ଚଳିତ ଥର ସରକାର ଘର ବାହାରେ ହୋଲି ଖେଳ ଉପରେ କଟକଣା ଲଗାଇଥିବା ବେଳେ ତାହା କେତେ ଦୂର ପାଳନ ହେଉଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।